ସାରା ଗାଁରେ ଆଜି ଶ୍ମଶାନର ନିରବତା, କାରଣ ଏଇ ଗାଁର ଲଢୁଆ ପୁଅ ଆଜି ଜୀବନ ଯୁଦ୍ଧରେ ହାରିଯାଇଛି। ଭେଣ୍ଡିଆ ପୁଅକୁ ଝୁରି ଝୁରି ନୟାନ୍ତ ହେଲାଣି ବୁଢ଼ୀ ମା। କଥା ଥିଲା ରଜରେ ଗାଁକୁ ଫେରିବେ, ଛୁଟିରେ ନିଜ କୁନି ପୁଅ ଝିଅ ସ୍ତ୍ରୀ ଓ ବୃଦ୍ଧ ବାପା ମାଆଙ୍କ ସହ ଧୁମ୍ଧାମ୍ରେ କଟିବ ରଜ। ସାନ ଭାଇର ରୋଜଗାର ପାଇଁ କ'ଣ ଗୋଟିଏ ବନ୍ଦୋବସ୍ତ କରିଦେଇ ଫେରିବେ ବୋଲି ମନସ୍ଥ କରିଥିଲେ ଅମୂଲ୍ୟ। ହେଲେ ଭାଗ୍ୟ ସହିଲାନି ତାଙ୍କ ସୁଖ, ଅବେଳାରେ ତାଙ୍କ ଜୀବନ ସୂର୍ଯ୍ୟ ଅସ୍ତ ହୋଇଗଲା। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ପାଣି ଛଡ଼ାଇଦେଲେ କଣାସ ଗଡ଼ିସାଗୋଦାର ସିଆର୍ପିଏଫ୍ ଯବାନ ଅମୂଲ୍ୟ ସାମନ୍ତସିଂହାର। ରଜ ପାଇଁ ଛୁଟି ନେଇ ସେ ଘରକୁ ଫେରୁଥିଲେ, ଆସୁଥିବା ଟ୍ରେନ୍ରେ ଥିଲା ଅସମ୍ଭାଳ ଭିଡ଼। ଭିଡ଼ ଆଡ଼େଇ ଜଣେ ମହିଳା ଗାଡ଼ିରେ ଚଢ଼ିଲା ବେଳେ ଖସି ପଡ଼ୁଥିଲେ। ଅମୂଲ୍ୟ ତାଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ଖସି ପଡ଼ିଲେ ଟ୍ରେନ୍ର ଚକା ତଳେ, ସେଇଠି ସବୁ ସରିଗଲା। ମରିଗଲା ରଜ ଖୁସି, ମରିଗଲା ପୁରା ପରିବାରର ସୁଖ। ମାତ୍ର 20 ବର୍ଷ ବୟସରୁ ସେ ସିଆର୍ପିଏଫ୍ 168 ବାଟାଲିୟନ୍ରେ କାର୍ଯ୍ୟରତ ଥିଲେ। ଘରେ ଥିଲେ ପତ୍ନୀ, 2 ଛୋଟ ଛୁଆ, ବୁଢ଼ା ବାପା ମା ଆଉ ସାନ ଭାଇ। ଝିଅଟି ବଡ଼ ଆଉ ପୁଅକୁ ମାତ୍ର 8 ବର୍ଷ। ହେଲେ କିଏ ଜାଣିଥିଲା ଏଇ କଅଁଳା ଛୁଆଟା ଜୀବନ କ'ଣ ଜାଣିବା ଆଗରୁ ବାପା ମୁହଁରେ ନିଆଁ ଦେବ ବୋଲି? କିଏ ଜାଣିଥିଲା ଘରର ମେରୁଖୁଣ୍ଟଟା ଏମିତି ଅବେଳରେ ଭାଙ୍ଗିଯିବ ବୋଲି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।